ନବୀନ କୁ ଧର୍ମେନ୍ଦ୍ରଙ୍କ ଡାଇରେକ୍ଟ ଆଟାକ୍। ବୁଢା ବାଘର କଙ୍କଣ ଉପାଖ୍ୟାନ କହି ନବୀନଙ୍କ ଉପରେ ହମଲା। ବୁଢା ବାଘ ଯେତେବେଳେ ବୁଢା ହେଇଯାଏ ଗୋଟେ କଙ୍କଣ ଧରିକି ବସେ ଶିକାର ଖୋଜି ଯେ ଆସ ମୋଠୁ କଙ୍କଣଟା ନିଅ ଚବିଶ ବର୍ଷରେ ନାହିଁ ଦେଇ ତୁମେ ଦବ ବିଜୁଳି ଫ୍ରି ଥି ଶହେ ୟୁନିଟ ଛାଡ଼ ହୋ। ଧର୍ମେନ୍ଦ୍ର କହିଲେ ତାମିଲ ଗୁମାସ୍ତାଙ୍କୁ ଭଗେଇବାକୁ ପଡିବ। ମତ ବନ୍ଦ ହେଲେ ମା ଭଉଣୀ ଶାନ୍ତିରେ ରହିବେ। ଏଥର ରାଜ୍ୟରେ ଚେର ବଦଳି ହେବ। ବିଜୟ ସଂକଳ୍ପ ସମାବେଶରେ ବିଜେଡି ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ହମଲା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ପଚିଶ ବର୍ଷ ସରକାରରେ ରହିବା ପରେ ପାଣି ମୁନ୍ଦେ ଦେଇପାରୁନଥିବା ବିଜେଡି ସରକାର ଏବେ ମାଗଣା ବିଜୁଳି କଥା କହି ପ୍ରହସନ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ମାଗଣାରେ ତିନିଶହ ୟୁନିଟ୍ ବିଜୁଳି ଦେବେ, ଯାହାଦ୍ୱାରା ସାଧାରଣ ଲୋକେ ଉପକୃତ ହେବେ। ଚବିଶ ବର୍ଷରେ ଯିଏ ମାଗଣା ବିଜୁଳି ଦେଇପାରିଲା ନାହିଁ ଏବେ ମାଗଣା ବିଜୁଳି କଥା କହିବା ହାସ୍ୟାସ୍ପଦ। ମୋଦି ଦବ ତିନିଶହ ୟୁନିଟ ବିଜୁଳି ଫ୍ରି ଥି ତିନିଶହ ୟୁନିଟ କେବଳ ତିନିଶହ ୟୁନିଟ ଫ୍ରି ନୁହେଁ ପଚସ୍ତରୀ ହଜାର ଟଙ୍କାରେ ସୋଲାର ପ୍ୟାନେଲ ଘର ଉପରେ ଲାଗିବ। ଭାରତ ସରକାର ପଇସା ଦବା ବିଜୁଳି ତିନିଶହ ୟୁନିଟ ଲୋକମାନେ ଚାଷ ପାଇଁ ଘରେ ଛୁଟିଆ ମୁଟିଆ କାମ ଧନ୍ଦା ପାଇଁ ଝିଅକୁ ପାଠ ପଢ଼ାଇବା ପାଇଁ ଲ୍ୟାମ୍ପ ପାଇଁ କମ୍ପ୍ୟୁଟର ଚଲାଇବା ପାଇଁ ତିନିଶହ ୟୁନିଟ ବିଜୁଳି ଫ୍ରି ଥି ବ୍ୟବହାର କରମେ। ତାର ଉତାରୁ ବିଜୁଳିରୁ ଯଦି କିଛି ବଚତ ହୁଏ ତାକୁ ବିକ୍ରି କରିକି ଦୁଇ ପଇସା କମାମେ ବି। ଧର୍ମେନ୍ଦ୍ର କହିଥିଲେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଶାସନ ବ୍ୟବସ୍ଥା ନାହିଁ। ମୁଖ୍ୟମନ୍ତ୍ରୀ ଭିଡିଓରେ ଅଛନ୍ତି, ରିମୋଟ ତାମିଲ ଗୁମାସ୍ତାଙ୍କ ପାଖରେ ରହିଛି। ଏମିତି ଗୁମାସ୍ତାକୁ ଭଗେଇବାକୁ ପଡିବ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ରହିଲେ ତାଙ୍କୁ ଗୋଟେ ବି ଓଡ଼ିଆ ଲୋକ ନାହିଁ ମିଲି, ସିଏ ଗୋଟେ ଭଡ଼ାରେ ଆଣିଲେ ତାମିଲନାଡୁ ଆଡୁ ନେତା, ଆମେ ମାନବା କି ତାକୁ? ମାନବା ତାକୁ? ଓଡ଼ିଶାରେ ଓଡ଼ିଆ ଲୋକ ଦରକାର ନା ବାହାରିଆ ଲୋକ ଦରକାର? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଏ ଗୁମାସ୍ତାକୁ ଇନୁ ଭଗାବା କି ନାହିଁ କହ। କୁଚିଣ୍ଡା, ଆଠମଲ୍ଲିକ, ଛେଣ୍ଡିପଦା, ରେଢ଼ାଖୋଲା ଆଦି ସଭାରେ ବିଜେଡି ଉପରେ ଖୁବ୍ ବର୍ଷିଥିଲେ ଧର୍ମେନ୍ଦ୍ର। ଆଉ କହିଥିଲେ ଏ ସରକାର ସ୍କୁଲକୁ ଶିକ୍ଷକ ଦେଇପାରୁନାହିଁ, ଡାକ୍ତରଖାନାକୁ ଡାକ୍ତର ଦେଇପାରୁନାହାନ୍ତି, ଚାଷ ଜମିକୁ ଜଳସେଚନ ଦେଇପାରୁନାହାନ୍ତି, ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାଣି ଦେଇପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ପ୍ରତ୍ୟେକ ଘରେ ଶୁଦ୍ଧ ପିଇବା ପାଣି ଯୋଗାଇବା ପାଇଁ 10,000 କୋଟି ଟଙ୍କା ଦେଇଥିଲେ ହେଁ ତାମିଲନାଡୁ ଠିକାଦାରକୁ ଲଗାଇ ନବୀନ ସରକାର ଏ ଅର୍ଥ ହରିଲୁଟ କରିଛନ୍ତି। ମା ମାନଙ୍କ ପାଇଁ 10,000 କୋଟି ଟଙ୍କା ଦେଇଛି ଓଡ଼ିଶାରେ, କେବଳ ଘରେ ଘରେ ପିଇବା ପାଣି ପାଇପ୍ ଆଣିବା ପାଇଁ ଯେ ନବୀନ ବାବୁଙ୍କ ସରକାର ତାମିଲନାଡୁର ଠିକାଦାର ମାନଙ୍କୁ ଏ କାମ ଦେଇ ଜମା ପାଣି ଆଣିବାର ବ୍ୟବସ୍ଥା କରୁନାହାନ୍ତି। ରାଜ୍ୟରେ ମଦର ବନ୍ୟା ନେଇ ବିଜେଡିକୁ ସିଧା ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। ଆଉ କହିଥିଲେ ମଦ ବନ୍ଦ ହେଲେ ରାଜ୍ୟରେ ମା ଭଉଣୀ ବେଶୀ ଖୁସି ହେବେ। ଶୁଣୁଥିଲି ଏଠି ମଦଟା ଗୋଟେ ପ୍ରସଙ୍ଗ ନା ନାହିଁ, ମଦ ବନ୍ଦ କରିବା, ମଦ ବନ୍ଦ କରିବା, ମଦ ବନ୍ଦ ହେଲେ ମୋ ମା ମାନେ ବେଶୀ ଲାଭ ପାଇବେ, ହଁ ନାହିଁ? ମା ମାନେ ବେଶୀ ଖୁସି ହେବେ ନା ନାହିଁ? ମା ମାନଙ୍କୁ ଖୁସି ଦରକାର ନା ନାହିଁ? ଅଗସ୍ତିକୁ ଜିତାନ୍ତୁ, ମଦ ବନ୍ଦ କରିବେ। ଆଜି କୁଚିଣ୍ଡା ଫାସିମାଲ ଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜଣେ ସାଧାରଣ ମହିଳା ଅନିତା କୁଜୁରକୁ ମଞ୍ଚ ଉପରକୁ ଡାକି କେନ୍ଦ୍ରମନ୍ତ୍ରୀ ନିଜ ଆସନରେ ବସାଇବା ସହ ସୁଭଦ୍ରା ଯୋଜନା ପଢିବାକୁ କହିଥିଲେ, ଯାହାକୁ ନେଇ ବେଶ ଖୁସି ବ୍ୟକ୍ତ କରିଥିଲେ ଅନିତା। କେବେ ଭାବିନଥିଲି କି ମୁଁ କେନ୍ଦ୍ରମନ୍ତ୍ରୀ ମୋତେ ପାଖକୁ ଡାକିବେ ଆଉ ତାଙ୍କ ସିଟ୍କୁ ଅର୍ପଣ କରିବେ ଆଉ ମୋତେ ବସିବା ପାଇଁ ଅନୁରୋଧ କରିବେ। ମୁଁ ବହୁତ ଗର୍ବିତ ମନେ କରେ କି ମୋ ଭଳିଆ ଜଣେ ଏମିତି ନିମ୍ନ ସ୍ତରର ନାରୀକୁ ଏତେ ସମ୍ମାନର ସହିତ ତାଙ୍କ ସିଟ୍କୁ ବସିବା ପାଇଁ ଅନୁରୋଧ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।